କହିଥିଲି ପରା ସମସ୍ତଙ୍କୁ ଅଟକେଇବା ପାଇଁ। ଆଶିଷ ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ତମେ କାହିଁ ଅଟକେଇଲେ ସବୁ ପଳେଇଲେ କିଏ କୁଆଡ଼େ। ବିଶୁ ଭାଇ ଆଇଲେ ଲାଇକ୍ କଲେନି ବିଶୁ ଭାଇ। ଖାଲି ଜୟ ହିନ୍ଦ ଜୟ ଭାରତ ଲେଖିକି ପଳେଇଲେ। ମିତାଲି ସେମିତି ଆସିଥିଲେ ଗୋଟେ ଝିଅ ମୁଁ କଣ ଦେଖି ଜାଣିପାରିଲି। ଟିକେ କାମରେ ବାହାରିଗଲି ଦେଖ। ଓହୋ ବାବା ଲୋ ବାବା କି ଗରମ ଲୋ ବାବା। ହେ ଭଗବାନ ହେ ଭଗବାନ। ଓଃ ଚୁଆଡେ ଖୋଲିଗଲାଣି। ହଁ ହଁ। ଚିରଞ୍ଜୀବ ଭାଇ କଣ ଖାଇଥିଲ? କଣ ଖାଇଛ କହିଲନି ତ? କୋକିଲ ପାଖରେ ପାଖରେ। ଚିରଞ୍ଜୀବ ଭାଇଙ୍କର ସେପଟେ ମେସେଜ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଚାରିଜଣ ଶିଶିରେ ଅଛ କୁଆଡ଼େ ଗଲ କିରେ ଆଶିଷ ନା କଣ ବିଶୁ ଭାଇଲ କୁଆଡ଼େ ପଳେଇଲ? ଆଛ ମୁଁ ଆଇଲି। କଣ ହେ ଗରମରେ ମରିବି ନା କଣ। ଗରମ ଯାହା ହଉଛି ଥ୍ୟାଙ୍କ ୟୁ ଚିରଞ୍ଜୀବ ଭାଇ ଥ୍ୟାଙ୍କ ୟୁ। ଏ ଗରମରେ ମଣିଷ ମରିବ ନା କଣ। ଓକେ ଓଫ୍। ଥ୍ୟାଙ୍କ ୟୁ ଆଶିଷ ଭାଇ ଥ୍ୟାଙ୍କ ୟୁ ସରି ଚିରଞ୍ଜୀବ ଭାଇ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ନା ଖୋଲ ମୁଁ ଗଲେ ଖୋଲନି ମୁଁ ଗଲେ ଖୋଲିବ ଆଉ। ସେପଟ ଲାଇକ୍ କମେଣ୍ଟ ମୁଣ୍ଡ ପୁରା ଖରାପ ହେଇଯାଇଛି ଆଶିଷର ଆଉ। ଚାରିଜଣ ଶିଶିର ଅଛ କୁଆଡ଼େ ଗଲ କିରେ ଭାଇ ମାନେ ଆସ ଟିକେ। ପ୍ଲିଜ୍ ସପୋର୍ଟ ମି କଣ ତାଙ୍କ ନା? ଯୋଉ ଆସିଲେ ବିଶୁ ଭାଇ ଆସିଲେ ଲାଇକ୍ ଦେଲେନି କିନ୍ତୁ ପଳେଇ ସାରିଲେଣି। ସେତିବେଳୁ 14 ହେଇଥିଲା ଏଇ ଚିରଞ୍ଜୀବ ଭାଇ ଗୋଟେ ଦେଲେ 15 ହେଲା ମୋ ସ୍ୱାମୀ ଦେଇଥିଲେ 14। 13 14 ଦେଇଥିଲେ ମୋ ସ୍ୱାମୀ। ଓହୋ। ଓକେ ଓକେ। ଏତେ ସଜେଇଛ ଭଲ ଭାରି ଦୁଷ୍ଟ ତୁ ହେଲୁଣି। ସବୁ ଜାଣି ନ ଜାଣିକି ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ। ଜଣେ ବ୍ୟାଡ୍ ବୟ ବୋଲି ଗୋଟେ ପିଲା ଅଛି। ସେ ଲୁସି ଦିଦି କି ଫୁଲ୍ ସପୋର୍ଟ ଦିଏ ପୁରା ସପୋର୍ଟ ଏତେ ଦଉଛି ଯେ ସେ କାହା ଲାଇଫ୍ କି ଯାଉନି କେବଳ ସେ ଲୁସି ଦିଦି ଲାଇଫ୍ ରେ ପଡ଼ିକି ରହୁଛି। ଭାରି ବଢ଼ିଆ ସପୋର୍ଟ କରୁଛି ସେ ପିଲାଟା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଓକେ।